ସୁପ୍ରଭାତ ପିଲାମାନେ। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି ପାଠର ଋତୁ ପରିବର୍ତ୍ତନ ବିଷୟରେ ଜାଣିବା। ପିଲାମାନେ, ତୁମେ ଅଧିବର୍ଷ ବିଷୟରେ ପୂର୍ବ ଅନଲାଇନ୍ କ୍ଲାସ୍ରେ ପଢ଼ି ସାରିଛ। ଆଜି ଆମେ ପୃଥିବୀର ପରିକ୍ରମଣ ହେତୁ ଋତୁ ପରିବର୍ତ୍ତନ ବିଷୟରେ ପଢ଼ିବା। ପୃଥିବୀର ଦୁଇଟି ଗତି ଅଛି, ଯାହା ହେଲା ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି। ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହେଉଥିବା ବେଳେ ପରିକ୍ରମଣ ଗତି ଯୋଗୁଁ ଆମେ ବିଭିନ୍ନ ଋତୁର ଅନୁଭବ କରିଥାଉ। ଯେପରି ଖରା ସମୟରେ ପାଚିଲା ଆମ୍ବର ମଜା ନେଉଥିବା ବେଳେ ଶୀତ ଦିନରେ ନିଆଁ ଓ ରଙ୍ଗ ବିରଙ୍ଗ ଗରମ ପୋଷାକର ମଜା ନେଇଥାଉ। ଏବେ ଆସ ଆମେ ଜାଣିବା ଏହି ଋତୁ ପରିବର୍ତ୍ତନ କେମିତି ହେଉଛି। ତୁମେମାନେ ଅନୁଭବ କରିଥିବ, ସବୁଦିନ ଦିନ ଓ ରାତି ସମାନ ହୁଏ ନାହିଁ। ଶୀତ ଦିନରେ ରାତି ବଡ଼ ଓ ଦିନ ସାନ ହୁଏ, ଠିକ୍ ସେହିପରି ଖରା ଦିନରେ ରାତି ସାନ ଓ ଦିନ ବଡ଼ ହୋଇଥାଏ। ଏହିସବୁରୁ ଆମେ ଋତୁ ପରିବର୍ତ୍ତନ ବିଷୟରେ ଜାଣିପାରୁ। ଯେପରି ଡିସେମ୍ବର ମାସରେ ଶୀତ ଅନୁଭୂତ ହେଉଥିବାରୁ ଦିନ ସାନ ଓ ରାତି ବଡ଼ ହୋଇଥାଏ। ଧୀରେ ଧୀରେ ରାତି ସାନ ଓ ଦିନ ବଡ଼ ହେବାକୁ ଲାଗେ। ଠିକ୍ ସେହିପରି ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖରେ ଉଭୟ ଦିନ ରାତି ସମାନ ହୋଇଥାଏ। ଏହାର କାରଣ ହେଲା ସୂର୍ଯ୍ୟଙ୍କ କିରଣ ଠିକ୍ ବିଷୁବବୃତ୍ତ ଉପରେ ଲମ୍ବ ଭାବରେ ପଡ଼େ, ତେଣୁ ଉଭୟ ଦିନ ଓ ରାତି 12 12 ଘଣ୍ଟା ହୁଏ। ସେଥିପାଇଁ ମାର୍ଚ୍ଚ 21 ଓ ସେପ୍ଟେମ୍ବର 23କୁ ସମଦିବାରାତ୍ର ଦିବସ କୁହାଯାଏ। ପିଲାମାନେ, ଏବେ ତୁମ ମନରେ ପ୍ରଶ୍ନ ଉଠୁଥିବ, ପୃଥିବୀ ସୂର୍ଯ୍ୟଙ୍କ ନିକଟତମ ଥିଲାବେଳେ ଶୀତ ଋତୁ ଓ ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବାବେଳେ ଗ୍ରୀଷ୍ମ ଋତୁ କିପରି ହେଉଛି? ଏହାର କାରଣ ହେଉଛି ପୃଥିବୀ ନିଜ କକ୍ଷ ପଥ ସହ ସାମାନ୍ୟ ଢଳି କରି ରହିଥାଏ। ତୁମେ ଚିତ୍ରରେ ଦେଖିପାରୁଥିବ, ପୃଥିବୀର ମଧ୍ୟ ଦେଇ କାଳ୍ପନିକ ବିଷୁବରେଖା ଯାଇଥିବା ବେଳେ ଉପରକୁ 23.5 ଡିଗ୍ରୀରେ କର୍କଟ କ୍ରାନ୍ତି ଅଛି ଓ ବିଷୁବରେଖାର ତଳେ 23.5 ଡିଗ୍ରୀରେ ମକର କ୍ରାନ୍ତି ଅଛି। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ ଓ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ। ସେହିପରି ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ହେଲାବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହୁଏ। ଡିସେମ୍ବର 22 ତାରିଖରୁ ଜୁନ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ, ଅର୍ଥାତ୍ ସୂର୍ଯ୍ୟଙ୍କର ଲମ୍ବ କିରଣ ଉତ୍ତର ଗୋଲାର୍ଦ୍ଧରେ ପଡ଼େ। ଏଣୁ ଦିନ ବଡ଼ ଓ ରାତି ସାନ ହେବାରେ ଲାଗେ। କର୍କଟ କ୍ରାନ୍ତି ଉପରେ ଲମ୍ବ କିରଣ ପଡ଼ିବା ଫଳରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ତୀର୍ଯ୍ୟକ୍ କିରଣ ପଡ଼େ ଓ ଶୀତ ଋତୁ ଅନୁଭୂତ ହୁଏ। ପୃଥିବୀରେ ଅନେକ ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅଛନ୍ତି, ତେଣୁ ଏହି ସମୟରେ ଧୀରେ ଧୀରେ ଗରମ ଅନୁଭବ କରିଥାନ୍ତି। ଆମେ ଏପ୍ରିଲରୁ ଜୁନ ମାସ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ଅନୁଭବ କରିଥାଉ। ସେହିପରି ଜୁନ 21 ଠାରୁ ଡିସେମ୍ବର 22 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୁଏ, ଅର୍ଥାତ୍ ସୂର୍ଯ୍ୟଙ୍କର ଲମ୍ବ କିରଣ ଦକ୍ଷିଣ ଗୋଲାର୍ଦ୍ଧରେ ପଡ଼େ ଓ ଏହା ମକର କ୍ରାନ୍ତି ପର୍ଯ୍ୟନ୍ତ ଯାଏ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭବ ହୁଏ। କିନ୍ତୁ ମେରୁ ଅଞ୍ଚଳରେ କୌଣସି ଋତୁ ପରିବର୍ତ୍ତନ ହୁଏ ନାହିଁ। ଏହାର ମୁଖ୍ୟ କାରଣ ହେଲା ଏଠାରେ ସୂର୍ଯ୍ୟଙ୍କର ତୀର୍ଯ୍ୟକ୍ ସୂର୍ଯ୍ୟାଲୋକ ପଡ଼ିଥାଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଥାଏ, ଏଠାରେ 6 ମାସ ଦିନ ହୁଏ, କିନ୍ତୁ ଏତେ ଖରା ପଡ଼େ ନାହିଁ ଯାହାଦ୍ୱାରା ବରଫ ତରଳି ପାରିବ ଓ ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଥାଏ, ଉତ୍ତର ଗୋଲାର୍ଦ୍ଧରେ 6 ମାସ ରାତି ହୁଏ ଓ ଦକ୍ଷିଣ ଗୋଲାର୍ଦ୍ଧରେ 6 ମାସ ଦିନ ହୁଏ। ସେହିପରି ମେରୁଠାରେ 6 ମାସ ଦିନ ଓ 6 ମାସ ରାତି ହୁଏ। ପିଲାମାନେ, ଆମେ ଏହି କ୍ଲାସ୍ରେ ପୃଥିବୀର ବିଭିନ୍ନ ଗତି ସମ୍ବନ୍ଧରେ ପଢ଼ିଲେ। ଆସନ୍ତା କ୍ଲାସ୍ରେ ଆମେ ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହକୁ ପଢ଼ିବା।